ଆସେ ପିଙ୍କି, ଲୁଚାଲୁଚି ଖେଳ ଖେଳିବା। ହଁ ହଁ, କାହିଁକି ନୁହେଁ, କିନ୍ତୁ ତତେ ଖୋଜିବାକୁ ହେବ ଆଉ ମୁଁ ଲୁଚିବି। ପିଙ୍କି, ଏଇ ଶବ୍ଦ କୁଆଡୁ ଆସୁଛି ଏତେ ଝୁଣୁ ଝୁଣୁ? ପିଙ୍କି, ତୁ ଏଇଠି ଲୁଚିଛୁ? ଓହୋ, ଶେଷରେ ତୁ ମତେ ଖୋଜିଦେଲୁ। ମୁଁ ତ ଦିଶୁନଥିଲି, କିନ୍ତୁ ମୋର ପାଉଁଜି ଶବ୍ଦରୁ ତୁ ଜାଣିଦେଲୁ ଯେ ମୁଁ ଏଇଠି ଲୁଚିଛି। ପାଉଁଜି? ହଁ, ତଳକୁ ଦେଖେ। ଆରେ, ଏହା ତ ହେଉଛି ବହୁତ ସୁନ୍ଦର ପାଉଁଜି। କେଉଁଠୁ ଆଣିଲୁ? ମୋ ବାପା ମୋ ପାଇଁ ଆଣିଛନ୍ତି। ମୋର ବି ମନେ ହେଉଛି ଯେ ମୁଁ ପାଉଁଜି ପିନ୍ଧିବି, କିନ୍ତୁ। କିନ୍ତୁ କ'ଣ? ତୁ ତ ଜାଣିଛୁ ନା ଯେ ଆମ ପାଖରେ ଏତେ ପଇସା ହିଁ ନାହିଁ। ନାହିଁ ପୂଜା, ତୋର ଜେଜେମା ପାଖରେ ଏତିକି ପଇସା ତ ନିଶ୍ଚୟ ଥିବ ଯେ ସେ ତୋ ପାଇଁ ପାଉଁଜି କିଣିପାରିବେ। ଥରେ ନିଜ ଜେଜେମାକୁ ପଚାରି ତ ଦେଖେ। ପୂଜା ଆଉ ପିଙ୍କି ଯେତେବେଳେ କଥା ହେଉଥିଲେ, ସେତେବେଳେ ସେଠାରେ ରୂପାର ଗହଣା ବିକିବାକୁ ଜଣେ ଆସେ। ପିଙ୍କି ଆଉ ପୂଜା ତାକୁ ଦେଖି ଖୁସି ହେଇଯାଆନ୍ତି। ଏହି ଦେଖେ ପୂଜା, ତୋ ସମସ୍ୟାର ସମାଧାନ ହୋଇଗଲା। ରୂପାର ଅଳଙ୍କାର ବିକ୍ରି କରିବା ବାଲା ହିଁ ଗାଁକୁ ହିଁ ଆସୁଛି। ଏବେ ତୁ ଜଲ୍ଦି ଯା ଆଉ ନିଜ ଜେଜେମା ଠାରୁ ପଇସା ଆଣେ। ହଁ ହଁ, ମୁଁ ଏବେ ମୋ ଜେଜେମାଙ୍କୁ ପଚାରି କରି ଆସୁଛି। ପୂଜା ଦୌଡ଼ି ଦୌଡ଼ି ନିଜର ଜେଜେମା ପାଖକୁ ଆସେ ଆଉ ଧଇଁ ସଇଁ ହୋଇ ଜେଜେମାକୁ ଡାକ ଦିଏ। ପୂଜାର ଡାକ ଶୁଣି ଜେଜେମା ତା ପାଖକୁ ଆସନ୍ତି। କଣ ହେଲା, ଏତେ ଜୋରରେ ଦୌଡ଼ି ଦୌଡ଼ି କେଉଁଠାରୁ ଆସୁଛୁ? ଟିକେ ନିଶ୍ୱାସ ତ ମାରେ। ରହ, ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ମତେ ପାଣି ଦରକାର ନାହିଁ, ମତେ ପଇସା ଦରକାର। ପଇସା କଣ ପାଇଁ? ଜେଜେମା, ମତେ ପାଉଁଜି କିଣିବାର ଅଛି। ମୋ ସାଙ୍ଗ ପିଙ୍କି ନା, ସେ ବହୁତ ସୁନ୍ଦର ପାଉଁଜି ଗୋଡରେ ପିନ୍ଧିଛି। ମତେ ତ ସେଇ ପାଉଁଜି କିଣିବାର ଅଛି। ପାଉଁଜି କିପରି କିଣିପାରିବି ତୋ ପାଇଁ? ଏଇଠି କେଉଁ ପାଉଁଜି ବାଲା ଅଛି? ଆଉ ତୁ ତ ଜାଣିଛୁ ନା ଯେ ଆମ ପାଖରେ ଏତେ ପଇସା ମଧ୍ୟ ନାହିଁ ଯେ ଆମେ ପାଉଁଜି କିଣିପାରିବା। ଆମ ପାଖରେ କିଏ ରୋଜଗାର କରିବା ବାଲା ବି ନାହିଁ। ଏମିତି କିଛି ଅଳ୍ପ ବହୁତ କାମ କରି ମୁଁ କିଛି ପଇସା ରୋଜଗାର କରିଦେଉଛି। ସେଥିରେ କଷ୍ଟରେ ଆମେ ଚଳିପାରୁଛେ। ତୋ ପାଇଁ ପାଉଁଜି କେଉଁଠୁ ଆଣିବି? ନାହିଁ ଜେଜେମା, ମତେ ପାଉଁଜି ପିନ୍ଧିବାର ଅଛି, ବାସ୍। ଝିଅ, ଏହା ଜରୁରୀ ନୁହେଁ। ଯେଉଁ ଜିନିଷ କାହା ପାଖରେ ଅଛି, ତାହା ଆମ ପାଖରେ ବି ଥିବ। ଆମକୁ ସେତିକି ହିଁ ଖର୍ଚ୍ଚ କରିବା ଉଚିତ ଯେତିକି ଆମର ରୋଜଗାର। ଆମ ପାଖରେ ଏତେ ପଇସା ମଧ୍ୟ ନାହିଁ ଯେ ଆମେ ପାଉଁଜି କିଣିପାରିବା। କିନ୍ତୁ ହଁ, ଏହା ସତ ଯେ ମୁଁ ଧୀରେ ଧୀରେ ତୋ ପାଇଁ ପଇସା ସଞ୍ଚୟ କରିବା ଆରମ୍ଭ କରିବି। ଆଉ ଯେବେ ପଇସା ଜମା ହୋଇଯିବ, ତେବେ ମୁଁ ତୋ ପାଇଁ ସୁନ୍ଦର ପାଉଁଜି କିଣି ଆଣିଦେବି। ହଁ। ନାହିଁ, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ମତେ ଏବେ ପାଉଁଜି ପିନ୍ଧିବାର ଅଛି, ବାସ୍। ଆଉ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଗାଁକୁ ରୂପାର ଅଳଙ୍କାର ଦୋକାନୀ ଆସିଛି। ତା ପାଖରେ ବହୁତ ସୁନ୍ଦର ସୁନ୍ଦର ପାଉଁଜି ଅଛି। ମତେ ସେଇଟା ହିଁ ପିନ୍ଧିବାର ଅଛି ଜେଜେମା, କିଣେଇ ଦିଅ ନା। ପୂଜା ଜିଦ୍ କରି ବସେ। ଜେଜେମା ତା ପାଇଁ ଖାଇବାକୁ ଆଣନ୍ତି, କିନ୍ତୁ ସେ ତାକୁ ନ ଖାଇ ଉଦାସ ହୋଇ ବାହାରେ ଯାଇ ଛିଡ଼ା ହୋଇଯାଏ। ଆଚ୍ଛା, ଠିକ ଅଛି, ମୁଁ ତୋ ପାଇଁ ପାଉଁଜି କିଣିଦେବି। ସେହି ରୂପାର ଅଳଙ୍କାର ବାଲା ଆସିବ, ତେବେ ମତେ କହିବୁ। ଜେଜେମାଙ୍କ ଏଭଳି କଥା ଶୁଣି ପୂଜା ବହୁତ ଖୁସି ହୋଇଯାଏ ଆଉ ବାହାରେ ଛିଡ଼ା ହୋଇ ସେହି ପାଉଁଜିବାଲାର ଅପେକ୍ଷା କରିବାକୁ ଲାଗେ। ଗହଣାବାଲା ଗଳି ଗଳିରେ ବୁଲି ଡାକ ଛାଡ଼ିବାକୁ ଲାଗିଥାଏ। କିଏ କିଏ ତାକୁ ଅଟକାଇ ତାର ଗହଣା କିଣନ୍ତି ଆଉ କିଏ ତାର ମୂଲଚାଲ କରନ୍ତି। ସେ ପୁରା ଗାଁରେ ଡାକ ଛାଡ଼ି ଛାଡ଼ି ଗହଣା ବିକେ। ଆଉ ରୂପା ନିଅ, ରୂପା, ବହୁତ ବଢିଆ ରୂପା ଚୁଡ଼ି ନିଅ, ପାଉଁଜି ନିଅ, ବହୁତ ବଢିଆ ପାଉଁଜି। ଥରେ ପିନ୍ଧିବ ତେବେ ବାରମ୍ବାର ପିନ୍ଧିବାକୁ ମନ କରିବ। ନିଅ ନିଅ, ନେଇଯାଅ ବଢିଆ ରୂପା ରୂପା ଗହଣା। ଆରେ ଏ ରୂପାର ଅଳଙ୍କାର ବାଲା, ମତେ ରୂପାର ନାକଗୁଣା ଦେଖାଇଲ। ଆ, ଏଇ ନିଅ ଭଉଣୀ, ବହୁତ ବଢିଆ ନାକଗୁଣା। ଆକବରଙ୍କ କାଳରେ ଯୋଦ୍ଧା ଏହାକୁ ପିନ୍ଧିଥିଲେ। ଏମିତି ନାକଗୁଣା ଯେ ଏହାକୁ ପିନ୍ଧିଲେ କୌଣସି ରାଜଘରର ଲାଗିବ ତମେ। ଯଦି ତମେ ଏହାକୁ ପିନ୍ଧିବ ନା, ବାକି ମହିଳାମାନେ ତ ଜଳି ପୋଡ଼ିଯିବେ। କଣ ସତରେ ମୁଁ ଏତେ ସୁନ୍ଦର ଦେଖାଯାଉଛି? ଆରେ, ଯଦି ବିଶ୍ୱାସ ହେଉନି ତେବେ ପଇସା ପଛେ ଦେଇଦବ। ଏଇ ନାକଗୁଣାକୁ ତ ତୁମେ ହିଁ ପିନ୍ଧିବାର ଥିଲା। ଯଦି ୟାକୁ କିଏ ଖରାପ ବୋଲି କହେ, ତେବେ ଆଜିଠୁ ଗହଣା ବିକିବା ଛାଡ଼ିଦେବି। ଠିକ ଅଛି ଭାଇ, ଏବେ ତମେ ମତେ ଏହି ନାକଗୁଣା ହିଁ ଦେଇକି ଯାଅ। ଆ ଦେଖ ଭଉଣୀ, ଏଥିରେ କିଛି ମୁଲାମୁଲି କରିବନି, ଭାବି ଚିନ୍ତି କରି ନେବ। ମତେ କୌଣସି ମୂଲଚାଲ କରିବାର ନାହିଁ। ଯେଉଁ ଦାମ ତମେ ମତେ କହୁଛ, ସେଇ ଦାମ ଦେଉଛି ମୁଁ ତମକୁ। ରାଜୁ ସେଇ ମହିଳାକୁ ଠକି କରି ସାଧାରଣ ଗୋଟେ ନାକଗୁଣାକୁ ବିକି କରି ଚାଲିଯାଏ ଆଉ ଜୋର ଜୋରରେ ଡାକ ଛାଡ଼ି ଚାଲେ। ଡାକ ଛାଡ଼ି ଛାଡ଼ି ଗହଣା ବିକି ବିକି ସେ ପୂଜା ଘର ଆଗରେ ପହଞ୍ଚିଯାଏ। ଦୋକାନୀ ବାଲା, ମତେ ପାଉଁଜି ଦରକାର। ମୋର ଜେଜେମା ତମକୁ ଡକେଇଛନ୍ତି, ଟିକେ ମୋ ସହିତ ଚାଲ ନା। ହଁ ହଁ, କାହିଁକି ନୁହେଁ? ଗହଣା ବିକିବାକୁ ତ ଆସିଛି। ପାଉଁଜି ନିଅ, ନାକଗୁଣା ନିଅ, କଡ଼ା ନିଅ, ନିଅ, ନେଇଯାଅ। ଥରେ ଯିଏ କିଣି ପିନ୍ଧିବ, ସିଏ ବାରମ୍ବାର କିଣି ପିନ୍ଧିବ। ପୂଜା ରାଜୁକୁ ଜେଜେମାଙ୍କ ପାଖକୁ ନେଇଯାଏ। ଜେଜେମା ରାଜୁକୁ ପାଉଁଜି ବାହାର କରିବାକୁ କୁହନ୍ତି। ଆରେ ଏ ପୁଅ, ମତେ ମୋର ନାତୁଣୀ ପାଇଁ ପାଉଁଜି କିଣିବାର ଅଛି। ଇଏ ଭାବୁଛି ଯେ ସବୁଠୁ ସୁନ୍ଦର ପାଉଁଜି ତମ ପାଖରେ ହିଁ ଅଛି। ଟିକେ ୟା ମାପର ପାଉଁଜି ତ ମତେ ଦେଖା। ହଁ, ଠିକ ଲୋକ ଠିକ ଜିନିଷକୁ ଚିହ୍ନିଥାଏ। ଠିକ କହିଲେ ମାଉସୀ, ମୋ ପାଖରେ ୟା ମାପର ଭଲ ଭଲ ପାଉଁଜି ଅଛି, ଏବେ ଦେଉଛି। ରାଜୁ ନିଜ ଥଳିରୁ ପାଉଁଜି ବାହାର କରେ। ତାକୁ ଦେଖିକରି ପୂଜା ବହୁତ ଖୁସି ହୋଇଯାଏ। ସେହି ପାଉଁଜିକୁ ଦେଖି ଜେଜେମା ରାଜୁକୁ ପଚାରନ୍ତି, ଏହି ପାଉଁଜିଟା କେତେ ଟଙ୍କା? ଆରେ, ବହୁତ ବଢିଆ ପାଉଁଜି ମାଉସୀ, ନିଅନ୍ତୁ ଏହାକୁ। 10 ଗୋଟି ମୁଦ୍ରା ଦେଇ ଦିଅନ୍ତୁ। 10ଟା ମୁଦ୍ରା? ଏତେ ମହଙ୍ଗା? ନାହିଁ ପୁଅ, ମତେ କିଣିବାର ନାହିଁ ଏତେ ମହଙ୍ଗା ପାଉଁଜି। ଜେଜେମା ସେହି ପାଉଁଜିକୁ ନ କିଣିବା ଦ୍ୱାରା ପୂଜା ଉଦାସ ହୋଇଯାଏ। ତାର ଉଦାସ ମୁହଁକୁ ଦେଖି ଜେଜେମା ଘର ଭିତରକୁ ଯାଆନ୍ତି ଆଉ ଘର ଭିତରୁ ଗୋଟିଏ ପୁରୁଣା ମୁଦ୍ରା ନେଇ ଆସନ୍ତି, ଯାହା କଳା ହୋଇଯାଇଥିଲା। ସେହି ମୁଦ୍ରାକୁ ରାଜୁକୁ ଦେଇକି କହନ୍ତି, ପୁଅ, ମୋ ପାଖରେ ଏହି ପୂର୍ବପୁରୁଷଙ୍କର ମୁଦ୍ରାଟି ଅଛି। ଯଦି ଏହି ମୁଦ୍ରାଟି ତମର କେଉଁ କାମରେ ଆସିପାରିବ, ଯାହା ବଦଳରେ ତମେ ମତେ ଏହି ପାଉଁଜି ଦେଇପାରିବ, ତେବେ ତମର ବହୁତ ଉପକାର ହେବ। ଆରେ, ଦେଖାନ୍ତୁ ତ ମତେ। ଆରେ, ଇଏ ତ ବହୁତ ପୁରୁଣା ମୁଦ୍ରା ଭଳି ଲାଗୁଛି। ୟା ଉପରେ ତ କଳଙ୍କି ଲାଗିଯାଇଛି। ୟାକୁ ଟିକେ ମୁଁ ସଫା କରି ଦେଖୁଛି। ଆରେ, ଇଏ ତ ସୁନାର ମୁଦ୍ରା ଆଉ ଇଏ ତ ବହୁତ ପୁରୁଣା ଅଟେ। ଏଇ ମୁଦ୍ରାକୁ ବିକ୍ରି କରି ତ ମୁଁ ଧନୀ ହେଇଯିବି। କିନ୍ତୁ ସେଥିପାଇଁ ଏହି ମାଉସୀ ଆଉ ଝିଅଟାକୁ ମୋତେ ବୋକା ବନାଇବାକୁ ପଡ଼ିବ। ହୁଁ ରାଜୁ ସେହି ମୁଦ୍ରାକୁ ନେଇ ନ ଜାଣିଲା ଭଳି ମାଉସୀକୁ କହେ, ମାଉସୀ, ଏହା ଆପଣଙ୍କ ପୂର୍ବପୁରୁଷଙ୍କ ମୁଦ୍ରା, ତେଣୁ ଏହାକୁ ନେଉଛି, ନହେଲେ ଏହା କିଛି କାମର ନୁହେଁ। ମୁଁ ୟା ବଦଳରେ ଆପଣଙ୍କୁ ଗୋଟେ ଛୋଟିଆ ମୁଦି ଦେଇପାରିବି, ଚଳିବ କି? ନାହିଁ, ମତେ ତ ପାଉଁଜି କିଣିବାର ହିଁ ଅଛି। ଆରେ, ଠିକ୍ ଅଛି, ଠିକ୍ ଅଛି, କିନ୍ତୁ କିଛି ଦିନ ପରେ ଏହି ମୁଦ୍ରା ସହିତ ମୋତେ ଆହୁରି ପାଞ୍ଚଟି ମୁଦ୍ରା ଦେଇଦେବ। ଏବେ ତ ମୁଁ ତୁମକୁ ଏହି ପାଉଁଜି ଦଉଛି ଆଉ ମୁଦ୍ରା ନେଇକି ଯାଉଛି, ବୁଝିଲା? ରାଜୁ ସୁନାର ମୁଦ୍ରାକୁ ପାଇ ମନରେ ମନରେ ବହୁତ ଖୁସି ହେଉଥିଲା। ସେତେବେଳେ ତା ହାତରୁ ସେଇ ମୁଦ୍ରାଟି ଖସିଯାଏ ଆଉ ଗୋଟିଏ ଲୋକର ଗୋଡ଼ ପାଖରେ ଯାଇ ପଡ଼ିଯାଏ। ଆହା, ଆହା, ମାଉସୀ, ଏହା ତ ଗୋଟିଏ ସୁନାର ମୁଦ୍ରା। ଆପଣ ଗୋଟିଏ ରୂପାର ପାଉଁଜି କିଣିବା ପାଇଁ ଗୋଟିଏ ମହଙ୍ଗା ସୁନାର ମୁଦ୍ରା କାହିଁକି ଦେଉଛନ୍ତି ୟାକୁ? ପଙ୍କଜ, ତୁ ଏଇଠି? ହଁ ମାଉସୀ, ମୁଁ ଆଜିକାଲି ପୁରୁଣା ଜିନିଷ ଉପରେ ରିସର୍ଚ୍ଚ କରୁଛି। ଏହି ବିଷୟକୁ ନେଇ ମୁଁ ଗାଁକୁ ଆସିଥିଲି। ମୁଁ ଏଠାକୁ ଆସି ଆପଣମାନଙ୍କ କଥା ଶୁଣିଲି ଆଉ ଏହି ମୁଦ୍ରାକୁ ଦେଖିଲି। ତେବେ ଜଣାପଡ଼ିଲା ଯେ ଏହି ମୁଦ୍ରାଟି ଏତେ ପୁରୁଣା ଆଉ ଖାଣ୍ଟି ସୁନାର, ଆଉ ତୁମେ ଏହାକୁ ବିନା ମୂଲ୍ୟରେ ବିକି ଦେଉଛ। ମତେ ତ ଇଏ ଗୋଟିଏ ସାଧାରଣ ମୁଦ୍ରା ବୋଲି କହିଥିଲା। ରାଜୁର ଚାଲାକି ଅନ୍ୟମାନେ ଜାଣିପାରିଥିବାର ଦେଖି ସେ ସେଠାରୁ ଧୀରେ ଚାଲିଯାଏ ଆଉ ପଙ୍କଜ ନିଜ ପଇସା ଦେଇ ପୂଜାକୁ ସୁନ୍ଦର ପାଉଁଜି କିଣିଦିଏ, ଯାହାକୁ ଦେଖି ପୂଜା ବହୁତ ଖୁସି ହୋଇଯାଏ। ପଙ୍କଜ ଜେଜେମା ଆଉ ପୂଜାକୁ ସାହାଯ୍ୟ କରି ବହୁତ ଖୁସି ହୁଏ।